ମିଛ ଶୁଣିବାକୁ ମଜା ସେତେବେଳେ ଲାଗେ ଯେତେବେଳେ ସତ ତମକୁ ଆଗରୁ ଜଣା ଥାଏ। ଆଜିର ଦୁନିଆରେ ବେଶୀ ଭଲ ହେବା ବିଲକୁଲ ବି ଭଲ ନୁହଁ। ହରେଇବା ଲୋକ ଯଦି ନିଜର ତ ସମ୍ଭାଳିବାକୁ ବହୁତ ସମୟ ଲାଗିଥାଏ। ଆଜିର ଦୁନିଆରେ ଲୋକ ସେତେବେଳେ ତମକୁ ପଚାରିବେ ଯେତେବେଳେ ତାଙ୍କୁ ତମ ଦରକାର ପଡ଼ିଥାଏ। ଦୁଃଖରେ ରହିବା ଅଭ୍ୟାସରେ ପରିଣତ ହେବା ପୂର୍ବରୁ ଖୁସିରେ ରହିବା ଶିଖ। ଯଦି କେହି ତମକୁ ବଦଳି ଯାଇଛ କହୁଛି ତାହେଲେ ଏହା ସତ କି ତମେ ସେ କାମ କରିବା ବନ୍ଦ କରିଦେଲଣି ଯାହା ସେ ତମଠୁ ଚାହୁଁଥିଲା। ଯାହାକୁ ନିଜ ଲୋକମାନେ ଦୁଃଖ ଦିଅନ୍ତି ନା ସେ ବହୁତ କଠୋର ହେଇଯାଆନ୍ତି ହୃଦୟରୁ ଆଉ କଥା। ଜୀବନରେ କଷ୍ଟ ଆସିବା ଜରୁରୀ, କାରଣ ସେତେବେଳେ ଜଣା ପଡ଼ିଯାଏ କି କିଏ ହାତ ଧରିଛି ଆଉ କିଏ ହାତ ଛାଡ଼େ। ମୋ ଜୀବନରେ ବିଭିନ୍ନ ପ୍ରକାର ମଣିଷ ଦେଖିଛି। ସାହାଯ୍ୟ ପାଇଁ ଧନ୍ୟବାଦ କହିବା ଲୋକ ଆଉ ସାହାଯ୍ୟ ପାଇଁ ମୂର୍ଖ କହିବା ଲୋକ ବି। ଯେତେବେଳେ ତମେ କମ୍ କୁହ ଆଉ ଅଧିକ ଶୁଣିଥାଉ ସେତେବେଳେ ତମେ ଲୋକଙ୍କୁ ଅଧିକ ପସନ୍ଦ ଆସିବାକୁ ଲାଗିଥାଉ। ମନ ହେବା ଦରକାର କାହା ସହିତ କଥା ହେବା ପାଇଁ, ସମୟ ତ ଆପେ ଆପେ ମିଳିଯିବ। ଏଭଳି ଲୋକଙ୍କଠୁ ଦୂରେଇ ରୁହ ଯିଏ ତୁମ ସାମ୍ନାରେ ତମ ସାଥିରେ ଆଉ ତମ ପଛରେ ତମ ବିରୋଧରେ ଥାନ୍ତି। କେବେ କେବେ ବୁଝା ପଡ଼େନି ଭଲ ଲୋକଙ୍କ ସହିତ ଭାଗ୍ୟ ସବୁବେଳେ ଖରାପ କ'ଣ ପାଇଁ ହେଇଥାଏ। ସବୁ ମଣିଷର ଦୁଇଟି କାହାଣୀ ଥାଏ, ଗୋଟେ ତାହା ଯାହା ସମସ୍ତଙ୍କୁ ଶୁଣେଇଥାଏ ଆଉ ଗୋଟେ ସେଇଟା ଯାହା ସମସ୍ତଙ୍କଠୁ ଲୁଚାଇଥାଏ। ଚୁପ୍ ରହିବା ସବୁଠାରୁ ଭଲ ଉତ୍ତର ସେ ମଣିଷ ପାଇଁ ଯିଏ ତମ ଶବ୍ଦର ମୂଲ୍ୟ ବୁଝିପାରେନି। ମୋ ରାଗ ଆଉ ମୋ ଭଲ ପାଇବା କେବଳ ସେଇ ଲୋକଙ୍କ ପାଇଁ ଯାହାକୁ ମୁଁ ନିଜର ଭାବେ। ଲୋକମାନେ ସବୁବେଳେ ତାକୁ ହରାଇବାକୁ ଡରନ୍ତି ଯାହା ତାଙ୍କର ହିଁ ନାହିଁ। ପ୍ରେମ ବହୁତ ମୂଲ୍ୟବାନ ଅଟେ, ତାକୁ ଧରି କରି ରଖ। ରାଗ ବହୁତ ଖରାପ ଅଟେ, ତାକୁ ଦବେଇକି ରଖ। ଡର ବହୁତ ଭୟାନକ ଅଟେ, ତାକୁ ସାମ୍ନା କରିବା ଶିଖ। ସମସ୍ତଙ୍କୁ ଭଲ ଭାବିବା ଏଇଟା ମୋର ସବୁଠାରୁ ଖରାପ ଅଭ୍ୟାସ ଅଟେ। ଏଠି କିଏ ବି ନିଜର ନୁହନ୍ତି, ବା ସମସ୍ତେ ଟାଇମ୍ ପାସ୍ କରିବା ପାଇଁ ନିଜର ବନେଇଥାନ୍ତି। ତାମସା ଲୋକମାନେ ନୁହେଁ, ଆମେ ନିଜେ ବନେଇଥାଉ ନିଜର ଜୀବନର ସମସ୍ତଙ୍କୁ ନିଜର କମଜୋର ଜଣାଇକି।